ଦୁଇ ଜଣ ତାଙ୍କର ସିଆଡ଼ୁ ବେପାର କରିକି ଆସୁଥିଲେ ବାପ ପୁଅ ପ୍ରାୟ ସାଥ ମୁଁ ଜାଣିନି ସଠିକ୍ଟା ପହଞ୍ଚି ପାରିନି କାହାକୁ ଦେଇକିରି ସେ ଗାଡ଼ିକୁ ମାନେ ତାକୁ ସାଇଡ଼୍ ମାଗିଛନ୍ତି ସେ ସାଇଡ଼୍ ବି ଦେଇଛି ତାପରେ କ'ଣ ହେଲା ଆମେ ଜାଣିନି ଡ୍ରାଇଭର କ'ଣ କଲା ସେ ତାର ଅଟୋମେଟିକ୍ ଗାଡ଼ି ତା ସାଇଡ଼୍କୁ ନେଇଗଲା ପୁରା ଦୁଇ ଜଣଙ୍କୁ ସ୍ପଟ୍ ସେଠି କରିଦେଲା ତାକୁ ପଳେଇ ଆସିଲା ପଳେଇ ଆସିଲା ପରେ ତାକୁ ଚାଳିଆସୁଳ ଆଉ ବାଲଜୁଡ଼ାରେ ଅଟକେଇଛନ୍ତି ସେଠି ବି ସେ ଅଟକେଇନି ସେଠି ବି ଏନ୍ଜଏଡ଼୍ କରିଦେଇ ପଳେଇ ଆସିଛି ଯାହାଫଳରେ ଆସିକି ଅସ୍ତେରେ ଛିଡ଼ା ହେଲା ଅସ୍ତେରେ ତାକୁ ଡାକା ହେଉଛି ଛିଡ଼ା ହେଉ ତାକୁ ଛିଡ଼ା ହେଲାନି ଗାଡ଼ି ବନ୍ଦ ନ କରିକି ସେ ଚାବି ଧରିକି ପଳେଇଗଲା ଗାଡ଼ି ବନ୍ଦ ବି ହୋଇନଥିଲା ତାପରେ ଯାହାପରେ ପବ୍ଲିକ ଯାହା ଆକ୍ସନ ନେଇଛନ୍ତି ସେଟା ତ ମୁଁ କହିପାରିବିନି ଦୁଇ ଜଣଙ୍କ ଭିତରୁ ସ୍ପଟ୍ ଦୁଇ ଜଣ ସାରା ଡେଥ୍ ହୋଇଯାଇଛନ୍ତି ଅଲରେଡ଼ି ଆମେ ଯାହା ଖବର ପାଇଛୁ ଆମକୁ ଯାହା ଆସି ଆମେ ସେଠି ପଳେଇ ଆମର ଦାବି ବର୍ତ୍ତମାନ ସୁଦ୍ଧା ବସ୍ ଯିବ ଆମର ବଡ଼ସାହି ବ୍ଲକର ଯେଉଁ ସେଠି ଥାନା ଅଛି ଆଗେ କେରକକୁ ଯିବ ବସ୍ ଯିବ ବସ୍ ସେଠି ପହଞ୍ଚିଲା ପରେ ସେଠୁ ସାର୍ ଆସିଲା ପରେ ତାପରେ ତାଙ୍କ ଲୋକ ଆସିଲା ପରେ ଆମେ ଯାହା କହିପାରିବୁ ଏଇନା ଉଦ୍ଦାର କିଛି କହିପାରିବୁନି ଭାଇ ଦୁଲାରୀ ବସ୍ଟା ଆସୁଥିଲା ବାପ ପୁଅ ଯାଉଥିଲେ ଉଦଳା ଲାଇନ୍ରେ ତ ଦୁଲାରୀ ବସ୍ଟା ଆସିକି ସ୍ପଟ୍ ମାରିଦେଲା ସେମାନଙ୍କୁ ବାପ ପୁଅ ଯାଉଥିଲେ ଆଜ୍ଞା ସ୍ପଟ୍ ମାନେ ସେଠି ମାରିଦେଲା ଗାଡ଼ିଟା କୁଟିଦେଲା ବାପ ପୁଅ ଛିଟକିକି ପଡ଼ିଲେ ଦୁଇ ଜଣ ସାରା ତାପରେ ଆମେ ଆସିଥିଲେ ସେ ବସ୍ଟାକୁ ହାତ ମାରିଲେ ଅଟକିଲାନି ଆମେ ଦୌଡ଼ିକି ଆସିଲେ ଏଠି ଯାକ ଅଟକେଇଲେ ଡ୍ରାଇଭର ହେଲ୍ପର ଭାଇ ଫେରାର ତାଙ୍କ ସ୍ତ୍ରୀ ଏକା ଅଛନ୍ତି ଆଉ କେହି ନାହାନ୍ତି ହଁ ସିରିୟସ୍ ସିରିୟସ୍ ଆଜ୍ଞା ଆଜ୍ଞା ବଡ଼ ହସ୍ପିଟାଲ ନେଇଛନ୍ତି।